ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ, ପ୍ରଧାନତଃ ଯୁବ ସମାଜ, ଯୁବକ ଯୁବତୀ ଆଉ ଯେଉଁମାନେ କାର୍ଯ୍ୟଶୀଳ ବ୍ୟକ୍ତି, ଆଉ ଏମିତି ଯଦି କୁହାଯାଏ, ଏ ଭିଡ଼ିଓଟି ଜଣେ ଛୋଟ ପିଲା ପାଖରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆପଣମାନେ ସମସ୍ତେ ଜାଣିଥିବେ, ଆଦିମ କାଳରୁ କୁହାଯାଏ ମଣିଷ ଅନନ୍ତ ଶକ୍ତିର ମାଲିକ। ଏଇ ମଣିଷ ଦିନେ ମୁନି ଋଷିଙ୍କ ଭଳି କାର୍ଯ୍ୟ କରୁଥିଲା। ଏଇ ମଣିଷ ଶରୀର ଧାରଣ କରି ଈଶ୍ୱର ମଧ୍ୟ ଆସି ଏ ସଂସାରରେ ଲୀଳା କରୁଥିଲେ। ଆଉ ଏଇ ମଣିଷ ଆଜି କୌଣସି ଭୁଲ ବଶତଃ ଆଜି ଶକ୍ତିହୀନ ହୋଇପଡ଼ିଛି। ଆପଣମାନେ ଯଦି ଆଜିର ମଣିଷକୁ ଦେଖନ୍ତି ଆଉ ବିଗତ ଦିନର ମଣିଷମାନଙ୍କୁ ଦେଖନ୍ତି, କିମ୍ବା ଯେଉଁମାନେ ମହାପୁରୁଷମାନେ ଅଛନ୍ତି ସେମାନଙ୍କୁ ଯଦି ଦେଖନ୍ତି, ଏମାନଙ୍କ ଭିତରେ ବହୁତ କିଛି ତଫାତ ଆପଣମାନେ ଦେଖିପାରିବେ। ସେମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ, ଅତ୍ୟନ୍ତ କାର୍ଯ୍ୟଶୀଳ ଥିଲେ, ଅତ୍ୟନ୍ତ ଉର୍ଜାବାନ ଥିଲେ। କିନ୍ତୁ ଆଜିର ମଣିଷ ବହୁତ ଶକ୍ତିହୀନ ଅନୁଭବ କରୁଛି। କିନ୍ତୁ ମଣିଷ ତ ସେଇ ଗୋଟିଏ, 500 ବର୍ଷ ପୂର୍ବରୁ ଯେଉଁ ମଣିଷ ଥିଲା, ଆଜିର ମଣିଷ ତ ଆହୁରି ଉନ୍ନତ ହୋଇଛି, ତାହେଲେ ସେ ଆଜି ଏତେ ଶକ୍ତିହୀନ କାହିଁକି? ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ମଣିଷର 90% ଶକ୍ତି, ମଣିଷର 90% ଉର୍ଜା ଏକ ଅନାବଶ୍ୟକ ଉପାୟରେ ନଷ୍ଟ ହୋଇଥାଏ। ବିଜ୍ଞାନ କହେ, ବୈଜ୍ଞାନିକମାନେ କହନ୍ତି, ଜଣେ ବ୍ୟକ୍ତି ଯଦି 1 ଘଣ୍ଟା କୌଣସି କ୍ଷେତ୍ରରେ କାମ କରନ୍ତି, ଯେତିକି ଶକ୍ତି ତାଙ୍କର ଆବଶ୍ୟକ ହୁଏ ସେତିକି ଶକ୍ତି ମଣିଷର 20 ମିନିଟ୍ ମାଧ୍ୟମରେ ନଷ୍ଟ ହୋଇଯାଏ। ଆପଣମାନେ ହୁଏତ ଏ ଜିନିଷ କ'ଣ ଜାଣିନଥିବେ, ଆଉ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା ଆମର ଏମିତି କେଉଁ ଗୋଟିଏ ଭୁଲ ଦ୍ୱାରା, କେଉଁ ଗୋଟିଏ ଅନାବଶ୍ୟକ କାର୍ଯ୍ୟ ଦ୍ୱାରା ଆମ ଜୀବନର 90% ଶକ୍ତି ଆପଣମାନେ ଯଦି ଭଲ ଭାବରେ ବସି ମନନ ଚିନ୍ତନ କରିବେ, ଏ ଜିନିଷ ଉପରେ ଭଲ ଭାବରେ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, କିଛି ସମୟ ବସି ଚୁପଚାପ ଏ ଜିନିଷକୁ ଭାବିବେ, ଆପଣମାନେ ନିଶ୍ଚିତ ଭାବରେ ମୋ ସହିତ ସହମତ ହେବେ। ଆକୁ 100 ଋଷିମୁନିମାନେ କହିଛନ୍ତି, ଆଉ ମୁଁ ମଧ୍ୟ ଆଦରେ ସହମତି ପ୍ରକାଶ କରୁଛି। ଆଉ ଯେଉଁମାନେ ଦୀର୍ଘ ଦିନ ଧରି ମେଡିଟେସନ୍ କରୁଛନ୍ତି, ଧ୍ୟାନ କରୁଛନ୍ତି, ସାଧନା କରୁଛନ୍ତି, ସେମାନେ ଗୋଟେ ମୁହୂର୍ତ୍ତ ମଧ୍ୟରେ କହିଦେବେ ଏ କଥାଟି 1000% ସତ୍ୟ, ଯେ ମଣିଷର ଉର୍ଜା, ମଣିଷର ଶକ୍ତି 90% ଶକ୍ତି ଅନାବଶ୍ୟକ ହିସାବରେ ନଷ୍ଟ ହୋଇଥାଏ। ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା ମଣିଷର ଶକ୍ତିକୁ କେମିତି ସଞ୍ଚିତ କରିବା, ଆଉ ଯଦି ଆମେ ସେସବୁ ସମସ୍ତ ଶକ୍ତିକୁ ସଞ୍ଚିତ କରିପାରନ୍ତି, କିଛି ପରିମାଣରେ ତାକୁ ଆମେ ବୁଝି କାର୍ଯ୍ୟରେ ଲଗାଇ ପାରନ୍ତି, ପୁଣି ଆମେ ପୂର୍ବ ମଣିଷ ଭଳି, ଜଣେ ମହାପୁରୁଷ ଭଳି ଶକ୍ତିବାନ ହେବା, କାର୍ଯ୍ୟଶୀଳ ହେବା, ଜ୍ୟୋତିବନ୍ତ ହେବା, ଦିବ୍ୟବନ୍ତ ହେବା। ଏ ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଏକ ସତ୍ୟ ଘଟଣା ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଉଦ୍ଦେଶ୍ୟ ସବୁବେଳେ ରହିଛି, ଜୀବନରେ ଯାହା ଅମୂଲ୍ୟ ଶିକ୍ଷା, ଯାହା ଗୁଢ଼ ତତ୍ତ୍ୱ, ଯାହା ମୋର ଦୀର୍ଘ ଦିନର ଅନୁଭୂତି ଅଛି ବିଭିନ୍ନ ଦିଗରେ, ତାକୁ ସହଜ ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଥରେ ଏକଦା ଆମର ଆଧ୍ୟାତ୍ମିକ ସେମିନାର ହେଉଥାଏ, ସଭା ହେଉଥାଏ, ସେ ଜାଗାରେ ସକାଳ 7 ବେଳରୁ ସନ୍ଧ୍ୟା 7 ଯାଏ ଉପସ୍ଥିତ ରହିବାକୁ ପଡ଼େ। ବିଭିନ୍ନ ପ୍ରକାର ଗୁଢ଼ ତତ୍ତ୍ୱ ଆଲୋଚନା କରାଯାଏ, ସେସବୁ ଜିନିଷକୁ ବୁଝିବାକୁ ପଡ଼େ। ଏହି ସମୟରେ ଜଣେ ବ୍ୟକ୍ତି ସେ ସଭାରେ ଉପସ୍ଥିତ ଥାନ୍ତି, ସେ ସେମିନାରରେ ଉପସ୍ଥିତ ଥାନ୍ତି। ତାଙ୍କ ଘର ପାଖାପାଖି ସେ ସ୍ଥାନରୁ 60 କିଲୋମିଟର ଦୂର, ସିଏ ଦ୍ୱିପହରର ଖାଦ୍ୟ ପର୍ଯ୍ୟନ୍ତ, 2 ପର୍ଯ୍ୟନ୍ତ ବେଶ ଭଲ ଅବସ୍ଥାରେ ଥାନ୍ତି। ସେ ଯେତେବେଳେ ସବୁ ଜିନିଷ ଶୁଣୁଥାନ୍ତି, ତା ମଧ୍ୟରେ ବିଚାର ସେବା କରୁଥାନ୍ତି, ଯାହା ସବୁ ବିଚାର କରାଯାଉଥାଏ, ମନ୍ଥନ କରୁଥାନ୍ତି, ତା ଦେହରେ ସେ ବହୁତ ଭଲ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରୁଥାନ୍ତି, ଜୀବନର ଗୁଢ଼ ତତ୍ତ୍ୱ ବୁଝୁଥାନ୍ତି। ଏହି ସମୟରେ ଦିନ 3 ବେଳେ ଆକାଶରେ ବାଦଲ ଆସିଲା, ହାଲକା ହାଲକା ବାଦଲ ଆସିଲା। କିଛି ସମୟ ପରେ ଆକାଶ କିଛି ପରିମାଣରେ କଳା ହୋଇଗଲା, ବିଜୁଳି ମଧ୍ୟ ଟିକେ ଟିକେ ମାରିଲା,
ଏସବୁ କାର୍ଯ୍ୟ ଚାଲିଥାଏ। ଲୋକ ଜଣକ ଏସବୁ ଜିନିଷକୁ ଦେଖୁଥାନ୍ତି, ଅଜଣାତରେ ଏସବୁ ଜିନିଷକୁ ଦେଖୁଥାନ୍ତି। ଆଉ ଯେବେଠାରୁ ଏ କାର୍ଯ୍ୟ ଚାଲିଥାଏ ସେତେବେଳରୁ ସେ ସମ୍ପୂର୍ଣ୍ଣ ରୂପେ ଅନ୍ୟମନସ୍କ ଥାନ୍ତି, କାରଣ ତାକୁ ଘରେ ପହଞ୍ଚିବାର ଅଛି। ତାଙ୍କ ମନ ଭିତରେ ଏ ବିଚାର ଚାଲିଛି ଯେ ମୁଁ ତ ଏବେ ଘରୁ 60 କିଲୋମିଟର ଦୂରରେ ଅଛି, ଯଦି ଏ ବର୍ଷା ହୁଏ ମୁଁ କେମିତି ଯିବି, ଯଦି ଜୋରରେ ବର୍ଷା ହୋଇଯାଏ ଆମ ଘର ପାଖର ରାସ୍ତା ବହୁତ ଖରାପ, ଆଉ ମୁଁ ଯଦି ଯାଇ ଏଠି ବିଳମ୍ବରେ ପହଞ୍ଚେ ବସ୍ଷ୍ଟାଣ୍ଡରୁ ମୁଁ କେମିତି ମୋ ଘର ଯାଏ ଯିବି, ଆଉ ଯଦି ବି ଘର ଯାଏ ଯିବି ସେଠୁର ରାସ୍ତା କାଦୁ ହୋଇଯାଇଥିବ ମୁଁ ଘରେ ଯାଇ କେମିତି ପହଞ୍ଚିବି, ଯଦି ଅତିରିକ୍ତ ବର୍ଷା ହୋଇଯାଏ ବିଜୁଳି ମାରେ ମୋତେ ଯଦି ଏ ସ୍ଥାନରୁ ବସ୍ ନ ମିଳିଲେ କ'ଣ ହେବ। ତାଙ୍କ ମସ୍ତିଷ୍କ ଭିତରେ ଏହିଭଳି ବିଭିନ୍ନ ପ୍ରକାର ବିଚାର ଚାଲିଥାଏ। ସକାଳୁ ସେ ଯେତେବେଳେ ସକାଳୁ 2:00 PM ଯାଏ ବେଶ ଉର୍ଜାବାନ ଥାନ୍ତି, କିନ୍ତୁ ଏ ଦୃଶ୍ୟଟି ଆସିଲା ପରେ ସମ୍ପୂର୍ଣ୍ଣ ରୂପେ ମଳିନ ପଡ଼ିଗଲେ, ଦୁଃଖିତ ଜଣାପଡ଼ିଲା। ଆଉ ଯେତେବେଳେ ତାଙ୍କୁ ଏସବୁ ଜିନିଷକୁ ଆମେ ଅନୁଭବ କଲୁ, ତାଙ୍କୁ ଏସବୁ ଜିନିଷ ବିଷୟରେ ବୁଝାଇବା ପାଇଁ ଚେଷ୍ଟା କଲୁ ଯେ ପ୍ରକୃତରେ ଆପଣ କାହିଁକି ଏମିତି ଅବସ୍ଥାରେ ବସିଛନ୍ତି, ସେ ସେତେବେଳେ କହିଥିଲେ ଯେ ସାର୍ ଅସୁବିଧା ହେଉଛି, ଘର ପାଖରେ ବହୁତ ସମସ୍ୟା ଅଛି, ଯଦି ବର୍ଷା ହୁଏ ମୁଁ ଯାଇପାରିବିନି, କିନ୍ତୁ ଯେ ସେଦିନ ବର୍ଷା ହେଲା ନାହିଁ। ତାଙ୍କୁ ସେତେବେଳେ ବୁଝାଯାଇଥିଲା ଯେ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ବସିଥିଲେ ବାଦଲ ଆସିଲା, ବିଜୁଳି ମାରିଲା, ହାଲକା ଟିକେ ପବନ ଦେଲା, ଆପଣ ଗୋଟେ ଶାନ୍ତ ଚିତ୍ତରେ ଥିଲେ, କିନ୍ତୁ ଆମର ଆପଣଙ୍କ ମନରୁ ଗୋଟିଏ ଥର ବିଚାର ଆସିଲା ଯଦି ବର୍ଷା ହୋଇଯାଏ ମୁଁ ଘରେ ପହଞ୍ଚିବି କେମିତି। ଏ ଗୋଟିଏ ବିଚାରରୁ ହଜାର ବିଚାର ଚାଲିଲା, ସହସ୍ର ବିଚାର ଚାଲିଲା, ଆଉ ଅଜଣାତରେ ଆପଣ ଚିନ୍ତିତ ଦୁଃଖିତ ମଳିନ ହେଲେ, କିନ୍ତୁ କିଛି ସମୟ ପରେ ବାଦଲ ଉଡ଼ିଗଲା, ବର୍ଷା ହିଁ ହେଲା ନାହିଁ। ଆପଣ ଦିନରେ 3 ଯାଏଁ ଯେତିକି ଉର୍ଜାବାନ ଥିଲେ ଅଧଘଣ୍ଟାଏ ମଧ୍ୟରେ ତାର ଅଧା ଉର୍ଜା ଅଧା ଶକ୍ତି ନଷ୍ଟ ହୋଇଗଲା। ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛାତ୍ର ପରୀକ୍ଷା ଦେଉଛି, ପରୀକ୍ଷାରେ ସେ ଯାହା କରିଛି ତାର ଫଳ ତା ଆସିବ, କିନ୍ତୁ ପରୀକ୍ଷା ଯେଉଁଦିନ ରେଜଲ୍ଟ ବାହାରେ, ଫଳ ବାହାରେ, କିମ୍ବା ଯେତେବେଳେ ତାର ଆଡ଼ମିସନର ବେଳ ଆସେ, ଆପଣ ଦେଖିବେ ତା ମୁହଁ ଶୁଖି ଯାଇଥାଏ। ଆଉ ଏ ଜଣେ ଛାତ୍ରର ନୁହଁ, ସମସ୍ତ ଛାତ୍ରଙ୍କ ସହିତ, କାରଣ କ'ଣ, ସେ ତ କିଛି କରୁନି, ସେ ତ ଘରେ ବସିଛି, କାରଣ ତା ମନ ମସ୍ତିଷ୍କ ଭିତରେ ଲକ୍ଷ ଲକ୍ଷ ହଜାର ହଜାର ଶହ ଶହ ବିଚାର ଚାଲିଛି, କାଳେ ଖରାପ ହେବ କି, କାଳେ ମୁଁ ଯଦି ଖରାପ କରେ ଭଲ କଲେଜରେ ଆଡ଼ମିସନ ପାଇବି ନାହିଁ, ଯଦି ଆଡ଼ମିସନ ନ ପାଏ କ'ଣ ହେବ, ଯଦି ଦୂରିଆ କଲେଜରେ ମୋତେ ମିଳେ ମୁଁ କେମିତି ଯିବା ଆସିବା କରିବି, ଯଦି ମୋ ମନ ପସନ୍ଦର ସବଜେକ୍ଟ ନ ମିଳେ ମୁଁ କ'ଣ କରିବି, କିନ୍ତୁ ସେ ଯାହା କର୍ମ କରିଛନ୍ତି ସେହି ହିସାବରେ ତାଙ୍କୁ ଫଳ ମିଳିବ। କିନ୍ତୁ ଥରେ ଯଦି ଏ ଟାଇପ୍ର ଅନାବଶ୍ୟକ ଅଦରକାରୀ ବିଚାର ମନ ମସ୍ତିଷ୍କରେ ଆରମ୍ଭ ହୋଇଯାଏ, ସେ ତାର କଡ଼ି ଧୀରେ ଧୀରେ ସୃଷ୍ଟି କରିଚାଲେ, ଶହ ଶହ ବିଚାର ଗୋଟିଏ ବିଚାରରୁ ସୃଷ୍ଟି ହୁଏ, ଆଉ ଅଜଣାତରେ ମାତ୍ର ଅଳ୍ପ ସମୟ ମଧ୍ୟରେ ସେ ତାର 90% ଶକ୍ତିକୁ ଟାଣି ନେଇଥାଏ, ଶୋଷି ନେଇଥାଏ, ନଷ୍ଟ କରିଦାଇଥାଏ। ସବୁ ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ନକାରାତ୍ମକ ବିଚାର। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆଉ ଆପଣମାନେ ସମସ୍ତେ ଏ ଜିନିଷକୁ ଅନୁଭବ କରିଥିବେ ଯେ ଆମର ନକାରାତ୍ମକ ଅନାବଶ୍ୟକ ବିଚାର, ଯାହାକୁ ଆମେ ଅନୁମାନ ବୋଲି କହନ୍ତି, ଯାହା ପ୍ରକୃତରେ ସତ୍ୟ ନୁହଁ, ସେ ସମସ୍ତ ବିଚାର ଆମେ ସିନା ଚୁପଚାପ କୌଣସି ଏକ ସ୍ଥାନରେ ବସିଥାନ୍ତି, କିନ୍ତୁ ଆମ ମନ ମସ୍ତିଷ୍କ ଭିତରେ ସେ ଅନାବଶ୍ୟକ ବିଚାରର ଝଡ଼ ସୃଷ୍ଟି ହେଉଥାଏ, ଆଉ ସେ ସବୁ ଝଡ଼ ଆମର 90% ଶକ୍ତିକୁ ନଷ୍ଟ କରିଥାଏ। ତେଣୁ ଏ 90% ଶକ୍ତିକୁ ଆମକୁ ଯଦି ଆମେ କୌଣସି ଉପାୟରେ ବଞ୍ଚେଇ ପାରନ୍ତି, ଏ ଅନାବଶ୍ୟକ ବିଚାରକୁ ଯଦି ଆମେ କୌଣସି ପରିମାଣରେ ଅଟକେଇ ପାରନ୍ତି, ତାହେଲେ ଆମେମାନେ ମଧ୍ୟ ଉର୍ଜାବାନ ଶକ୍ତିବାନ ଅନୁଭବ କରିବା, ଆମେମାନେ ମଧ୍ୟ ଜଣେ ସାଧାରଣ ମଣିଷରୁ ଜଣେ ମହାନ ମାନବରେ ପରିଣତ ହୋଇପାରିବା, ସବୁବେଳେ ଉର୍ଜାବାନ ରହିପାରିବା, ଆମର ମନ ମସ୍ତିଷ୍କରେ ଚାଲୁଥିବା ଅନାବଶ୍ୟକ ବିଚାର ଉପରେ ଯଦି ଆମେ ଥରେ ଆୟତ ଆଣିପାରନ୍ତି। ଆଉ ଏ ସମସ୍ତ ଜିନିଷ ଆଗରୁ ଯେଉଁ ମୁନିଋଷିମାନେ କରୁଥିଲେ, କିମ୍ବା ଯେଉଁମାନେ ଧ୍ୟାନ କରୁଛନ୍ତି, ଯେଉଁମାନେ ମେଡିଟେସନ୍ କରୁଛନ୍ତି, ଯେଉଁମାନେ ଧ୍ୟାନରେ ପାରଙ୍ଗମ ଅଛନ୍ତି, ସେ ସମସ୍ତେ ଏ ଜିନିଷକୁ ଅନୁଭବ କରିଛନ୍ତି। ମୁଁ ମେଡିଟେସନ ସାଧନାଦାୟ କରିଛି, ଦୀର୍ଘ 7 ବର୍ଷ ମଧ୍ୟରେ ମୁଁ ଅନୁଭବ କରିଛି, ମଣିଷର 95% ଶକ୍ତି କେବଳ ତାର ବିଚାର ନଷ୍ଟ କରିଦିଏ, ଆଉ ସେ ସମସ୍ତ ଶକ୍ତିକୁ ବଞ୍ଚେଇବାର ଗୋଟିଏ ମାତ୍ର ଉପାୟ ହେଉଛି, ତାହା ହେଉଛି ଧ୍ୟାନ, ମେଡିଟେସନ।
ପ୍ରତ୍ୟେକ ମଣିଷ ମେଡିଟେସନ କରିବା ନିହାତି ଆବଶ୍ୟକ। କାରଣ ଆମେ ମେଡିଟେସନ ଦ୍ୱାରା ଆମ ମନରେ ଚାଲୁଥିବା ବିଚାରକୁ ଦେଖିପାରିବା। ଏ ଧ୍ୟାନ ମାଧ୍ୟମରେ, ଏ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ବସିବା ମାଧ୍ୟମରେ ଆମେ ଦେଖିବା ଆମ ମନ ମସ୍ତିଷ୍କ ଭିତରେ କି ବିଚାର ଚାଲୁଛି, ଆ ଭିତରୁ କେତେ ବିଚାର ଠିକ୍ ଆଉ କେତେ ବିଚାର ଭୁଲ। ଆପଣମାନେ ଦେଖିବେ 85-90% ବିଚାର ଯାହା ଆବଶ୍ୟକ ନାହିଁ ତାହା ଚାଲୁଛି। ଆମେ ଯାହା କର୍ମ କରିଛନ୍ତି ତାର ଫଳ ମିଳିବ, ସମୟ ହିସାବରେ ଯାହା ହେବା କଥା ହେବ, ଆଉ ଯେତେବେଳେ ସମୟ ଆସିବ ସେ ହିସାବରେ ଆମେ ଯାହା କାର୍ଯ୍ୟ କରିବା କଥା, ଯାହା ଆକ୍ସନ୍ ନେବା କଥା, ଯାହା ଷ୍ଟେପ୍ ନେବା କଥା, ସେସବୁ ଜିନିଷ ନିଶ୍ଚିତ ଭାବରେ ନେବା। ତାହେଲେ ପୂର୍ବରୁ ଏତେ ଭାବି ନିଜର ଶକ୍ତିକୁ ନଷ୍ଟ କରିବାର କାରଣ କ'ଣ? କାହିଁକି ଆମେ ନଷ୍ଟ କରୁଛୁ? କାରଣ ଆମେ ଜାଣିନାହାନ୍ତି। ଇଏ ସ୍ୱତଃପ୍ରତ ହିସାବରେ ଆମ ମନ ମସ୍ତିଷ୍କ ଭିତରେ ଚାଲୁଛି। ଆମେ ଯଦି ମେଡିଟେସନ କରିବା, ଧ୍ୟାନ କରିବା, ଅଭ୍ୟାସ କରି 5 ମିନିଟ୍ ହେଉ, 10 ମିନିଟ୍ ହେଉ, 15 ମିନିଟ୍ ହେଉ ବସିବାର ଅଭ୍ୟାସ କରିବା, ଦେଖିବା ଆମ ମନ ମସ୍ତିଷ୍କ ଭିତରେ କ'ଣ ପ୍ରବେଶ କରୁଛି, କିଏ ପ୍ରବେଶ କରୁଛି, ଆଉ ସେ ପ୍ରବେଶ କରିବା ଦ୍ୱାରା ଆମ ଶରୀର, ମନ, ମସ୍ତିଷ୍କ, କାର୍ଯ୍ୟ, ଶକ୍ତି ଉପରେ କି ପ୍ରଭାବ ପଡ଼ୁଛି, ଆମେ ଯେଉଁଦିନ ତାକୁ ଦେଖିବା ଆରମ୍ଭ କରିବା ସେହିଦିନଠାରୁ ଆସିବା ବନ୍ଦ କରିବ। ତେଣୁ ପ୍ରତ୍ୟେକ ଦିନ ଆମ ମନ ମସ୍ତିଷ୍କରେ କି ବିଚାର ପ୍ରବେଶ କରୁଛି, କି ନକାରାତ୍ମକ ବିଚାର ପ୍ରବେଶ କରୁଛି ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଚୁପଚାପ ବସି 10 ମିନିଟ୍ ସମୟ ବାହାର କରି ତେଣୁ ନିଶ୍ଚିତ ଭାବରେ ଏ ଜିନିଷକୁ ଅଭ୍ୟାସ କରିବେ, ନିଜ ଶକ୍ତିକୁ ସଞ୍ଚୟ କରିବେ। କୌଣସି ମଣିଷ ଦୁନିଆରେ ଅଲଗା ନଥାଏ, ସେ ଜନ୍ମ ହୋଇଥାଏ ସମସ୍ତ ଗୁଣ, ସମସ୍ତ ଶକ୍ତିକୁ ନେଇ। ସେ ଯଦି ଶକ୍ତିବାନ ହେବାକୁ ଚାହୁଁଛନ୍ତି, ସେ ଯଦି ଜୀବନରେ ଗୋଟେ ଅପୂର୍ବ ଆନନ୍ଦ ଚାହୁଁଛନ୍ତି, ସେ ଯଦି ଜୀବନରେ ଶକ୍ତିଶାଳୀ ହେବାକୁ ଚାହୁଁଛନ୍ତି, ଜୀବନରେ ଉର୍ଜାବାନ ହେବାକୁ ଚାହୁଁଛନ୍ତି, ତାଙ୍କୁ କିଛି ଜିନିଷ ଜାଣିବାକୁ ପଡ଼ିବ। ନିଶ୍ଚିତ ଭାବରେ କିଛି ସମୟ ଧ୍ୟାନ କରନ୍ତୁ, ନିଜ ଶକ୍ତିକୁ ସଞ୍ଚିତ କରନ୍ତୁ, ନିଜକୁ ଉର୍ଜାବାନ ବନାନ୍ତୁ, ଶକ୍ତିଶାଳୀ ବନାନ୍ତୁ, ଦୀପ୍ତିମନ୍ତ ବନାନ୍ତୁ। ନିଜ ଜୀବନରେ ଅନାବଶ୍ୟକ ଜିନିଷକୁ ହଟେଇ କେବଳ ସକାରାତ୍ମକ ଜିନିଷକୁ ପ୍ରବେଶ କରିବାର ଅନୁମତି ଦିଅନ୍ତୁ। ଆଶା କରୁଛି ଏ ସମସ୍ତ ଜିନିଷକୁ ଆପଣମାନେ ବୁଝିବେ, ଜୀବନରେ ସଫଳ ହେବେ, ଜୀବନକୁ ଦୀପ୍ତିମନ୍ତ କରି ଗଢ଼ି ତୋଳିବେ। ଯଦି ଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆପଣଙ୍କୁ ଭଲ ଲାଗିଲା ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖା ହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଜୀବନ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।